ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦୁଧିଆଳି ଗାଈ ରଖିଛନ୍ତି, ହାଇଲ୍ଡର ରଖିଛନ୍ତି, ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଗାଈ ରଖିଛନ୍ତି। ସେମାନଙ୍କ କ୍ଷୀରରେ ଆପଣ ଜାଣିଥିବେ କ୍ୟାଲସିୟମର ଭାଗ ଅଧିକ ଥାଏ। Milk is the chief source of calcium. ତେଣୁ ଆମେ କ୍ୟାଲସିୟମ୍ ପାଇବା ପାଇଁ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର ଆମେ ପିଇଥାନ୍ତି। ଏ କ୍ୟାଲସିୟମ୍ ଆସେ କେଉଁଠୁ? ଏ କ୍ୟାଲସିୟମ୍ ସେମାନଙ୍କ ଶରୀରରୁ ମିଲ୍କ ବାଟେ ବା କ୍ଷୀର ବାଟେ ଆମେ ପାଇଥାନ୍ତି। ସେମାନଙ୍କ ଶରୀରକୁ ସେମାନଙ୍କ ବ୍ଲଡ଼ରୁ ଆସିଥାଏ ଏବଂ ବ୍ଲଡ଼କୁ ସେମାନଙ୍କର ବୋନ୍ ମେରୁରୁ ହିଁ ସିନ୍ଥେସିସ୍ ହୋଇଥାଏ ବା ତିଆରି ହୋଇଥାଏ। ଯଦି ସେମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଦେବ, ଯଦି ଆମେ ସେମାନଙ୍କୁ ବାହାରୁ କ୍ୟାଲସିୟମ୍ ଖାଇବାକୁ ନ ଦେବା, ସେମାନଙ୍କ ଖାଦ୍ୟରେ ଆମେ କ୍ୟାଲସିୟମ୍ ନ ଦେବା, କ୍ୟାଲସିୟମ୍ ଟନିକ୍ ନ ଦେବା, କ୍ୟାଲସିୟମ୍ ଜେଲ୍ ନ ଦେବା କିମ୍ବା ମିନେରାଲ୍ସ ଖାଇବାକୁ ନ ଦେବା, ସେମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେବ। ଫଳରେ ସେମାନଙ୍କର ଦୁଗ୍ଧ ଉତ୍ପାଦିକା କ୍ଷମତା କମ୍ ହେବ ଏବଂ ଦୁଗ୍ଧର ମାନ ଏବଂ ଦୁଗ୍ଧରେ ଯେଉଁ କ୍ୟାଲସିୟମ୍ ପାଇବା କଥା ଆମେ ପାଇପାରିବା ନାହିଁ। ଆପଣମାନେ ଜାଣିବା ଦରକାର, ଗୋଟିଏ ଲିଟର କ୍ଷୀରରେ ଯେତେବେଳେ ଗୋଟିଏ ଗାଈ ଗୋଟିଏ ଲିଟର କ୍ଷୀର ପ୍ରଦାନ କରେ, ସେଇ କ୍ଷୀରରେ 1.2ରୁ 1.5 ମିଲିଗ୍ରାମ କ୍ୟାଲସିୟମ୍ କ୍ଷରଣ ହୋଇଥାଏ ବା ତା ଶରୀରରୁ କ୍ଷୟ ହୋଇଥାଏ। ସେହିପରି ଯଦି ଗୋଟିଏ ଗାଈ ଆପଣ ରଖିଛନ୍ତି 10 ଲିଟର କ୍ଷୀର ଦେଉଛି ପର୍ ଡେ, ତା'ର ଶରୀରରୁ, ଗାଈର ଶରୀରରୁ 1.2ରୁ ବା 12 ଗ୍ରାମରୁ 15 ଗ୍ରାମ କ୍ୟାଲସିୟମ୍ କ୍ଷୟ ହୋଇଥାଏ। ତେଣୁ ଏଇ କ୍ୟାଲସିୟମକୁ ଭରଣା କରିବା ପାଇଁ ଆପଣମାନଙ୍କୁ ବାହାରୁ କ୍ୟାଲସିୟମ୍ ଦେବାକୁ ପଡ଼ିଥାଏ। କ୍ୟାଲସିୟମ୍ ଦେବାର ତରିକା ବା ଷ୍ଟାଇଲ୍ ଆଜିକାଲି ଚେଞ୍ଜ ହୋଇଗଲାଣି। ଆଗରୁ ଆମେ କାଲବରାଲ ଦେଉଥିଲୁ ଭେନ୍ ମାଧ୍ୟମରେ, ଏବେ ସେସବୁ ଦେବାକୁ ପଡ଼ୁନି। ଲୋକମାନେ କ୍ୟାଲସିୟମ୍ ଜେଲ୍ ଆଣି ପିଇ ଦେଉଛନ୍ତି, ଲୋକମାନେ ଆୟନିକ୍ ଜେଲ୍ ଆଣି ପିଇ ଦେଉଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର କମର୍ସିଆଲ କ୍ୟାଲସିୟମ୍ ମିଳୁଛି ତାକୁ ଆଣି ଖାଇବାକୁ ଦେଉଛନ୍ତି, ମିନେରାଲ୍ସ ପାଉଡ଼ର ଦେଉଛନ୍ତି ଯେଉଁଥିରେ ବେଶୀ ପରିମାଣରେ କ୍ୟାଲସିୟମ୍ ଅଛି। ଏ ସମସ୍ତ ଜିନିଷ ଦେଇକି ସେମାନେ କ୍ୟାଲସିୟମର ଭରଣା କରୁଛନ୍ତି। କିନ୍ତୁ ଅନେକ ଚାଷୀ ଏଇସବୁ ବାହାରୁ କ୍ୟାଲସିୟମ୍ ଦେଉନାହାନ୍ତି, କାରଣ ବାହାର କ୍ୟାଲସିୟମ୍ ବହୁତ ମହଙ୍ଗା। ତେଣୁ ସେମାନଙ୍କୁ କ୍ୟାଲସିୟମ୍ ନ ଦେବା ଫଳରେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଖାଦେଏ। ଯେପରି ସେମାନଙ୍କ ଶରୀରରେ ଦୁଗ୍ଧ ଉତ୍ପାଦିକା କ୍ଷମତା କମିଯାଇଥାଏ, ସେମାନଙ୍କୁ ମିଲ୍କ ଫିଭର, କିଟୋସିସ୍, ହାଇପୋକ୍ୟାଲସେମିଆ ଆଦି ଲକ୍ଷଣ ଦେଖାଦେଇଥାଏ। ସେମାନଙ୍କର ବିଭିନ୍ନ ପ୍ରକାର ଇନଫର୍ଟିଲିଟି ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ସେମାନେ ଠିକ୍ ସମୟରେ ଗରମକୁ ଆସନ୍ତି ନାହିଁ, ଗରମ ହେଲେ ସେମାନେ ରଖନ୍ତି ନାହିଁ, କନସେପସନ୍ ରେଟ୍ କମିଯାଇଥାଏ, ସେମାନେ ବହୁତ ୱିକ୍ ହେଇଯାଆନ୍ତି ଏବଂ ସେମାନେ ମଧ୍ୟ ଡାଉନର୍ସ ବା ପଡ଼ିଯାଆନ୍ତି ଆଉ ଉଠିପାରନ୍ତି ନାହିଁ ଏବଂ ନ୍ୟୁରାଲ୍ ଡିଜଅର୍ଡ଼ର ମଧ୍ୟ ଦେଖାଥାଏ। ତେଣୁ କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କ ଗାଈର କ'ଣ ହୁଏ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆପଣମାନେ ଘରୋଇ କ୍ୟାଲସିୟମ୍ ତିଆରି କରିବା ପାଇଁ ହେଲେ କ'ଣ କ'ଣ ସବୁ ଆବଶ୍ୟକ ଆପଣମାନେ ନିଶ୍ଚିତ ଜାଣିବା ଦରକାର। ଏହା ବହୁତ ସହଜ। ଆପଣମାନେ ଆପଣଙ୍କ ଘରେ, ଆପଣମାନଙ୍କର ଘର ପାଖରେ ଆପଣଙ୍କର ଅତି ସହଜରେ କରିପାରିବେ। ଏଥିପାଇଁ ଆବଶ୍ୟକ ସରଞ୍ଜାମ ହେଉଛି ଆପଣ 20 ଲିଟର ପାଣି ନେବେ। 20 ଲିଟର ପାଣିରେ 5 କେଜି କଲି ଚୂନ। କଲି ଚୂନ ମାନେ କ'ଣ? ଯେଉଁ ଚୂନକୁ ଆମେ ପାନ ଖାଇବାରେ ବ୍ୟବହାର କରନ୍ତି, କିମ୍ବା ଆପଣଙ୍କର ହ୍ୱାଇଟ୍ ୱାସିଂ, ଆପଣ ଘରର ରଙ୍ଗ ଦେଉଛନ୍ତି ଯେଉଁ ହ୍ୱାଇଟ୍ ୱାସିଂ ପାଇଁ ଯେଉଁ କଲି ଚୂନ ବ୍ୟବହାର ହେଉଛି, ସେଇ ଚୂନ ହିଁ ବ୍ୟବହାର କରାଯାଏ। ତାକୁ 5 କେଜି ଆଣିବେ, ଦୋକାନରେ ମିଳୁଛି, ଆପଣ ରଙ୍ଗ ଦୋକାନରେ ମଧ୍ୟ ମିଳୁଛି। ଆପଣ 5 କେଜି ସେଇ କଲି ଚୂନ ଆଣିବେ। କଲି ଚୂନକୁ ଆଣିକି 20 ଲିଟର ପାଣିରେ ତାକୁ ପକାଇବେ। ଦେଖିବେ ଯେତେବେଳେ ପାଣିରେ ଏଇ କଲି ଚୂନ ପକାଇବେ ସେ ବହୁତ ରିଆକ୍ସନ୍ ହେବ, ଫୁଟକା ବାହାରିବ, ବବୁଲ୍ସ ବାହାରିବ। ସେ ବବୁଲ୍ ବାହାରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯେତେବେଳେ ଏ ବବୁଲ୍ ବାହାରି ଶେଷ ହୋଇଯିବ, ଏହା ପ୍ରାୟ 10ରୁ 12 ଘଣ୍ଟା ଲାଗିବ। 10ରୁ 12 ଘଣ୍ଟା ଆପଣ ଯେତେବେଳେ ଏ ବବୁଲ୍ର ହବା କମିଯିବ, ସେତେବେଳେ ସେ ପାଣିଟି ସ୍ୱଚ୍ଛ ହେଇଯିବ। ସ୍ୱଚ୍ଛ ହେଇସାରିଲା ପରେ ପୁଣି ତାକୁ ଟିକେ ଘାଣ୍ଟିବେ, ପୁଣି ଦେଖିବେ ଯଦି ତା ଦେହରେ ବବୁଲ୍ସ ବାହାରୁଛି, ତେଣୁ ତାକୁ ପୁଣି ଆଉ ଥରେ ତାକୁ ସେଇଭଳିଆ ରଖିବାକୁ ଦେବେ, ସ୍ଥିର ହେବାକୁ ଦେବେ। ଯେତେବେଳେ ଦେଖିବେ ଆଉ ସେଇ ଚୂନରୁ ଆଉ ଫୁଟୁକା ବାହାରୁନି, ସେତେବେଳେ ତା ପାଣି ପୁରା ସ୍ଥିର ହୋଇଯିବ। ତାପରେ ସେ ପାଣିକୁ ଅନ୍ୟ ଏକ ଡବାକୁ ଆପଣ ଗଡ଼େଇ ଦେବେ, ନିଗାଡ଼ି ଦେବେ ଏବଂ ସେଇ ପାଣିକୁ ପ୍ରତ୍ୟେକ ଦିନ ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି, ଦାନା ପାଣି ଦେଉଛନ୍ତି ଆପଣ ଗାଈ ମଇଁଷିମାନଙ୍କୁ, ସେଇ ଗାଈ ମଇଁଷିମାନଙ୍କୁ 50ରୁ 100 ml ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେବେ। ଆଉ ଯେଉଁ କଲି ଚୂନ ସରିଗଲା ପରେ ଯାହା ବଳିଲା ତାକୁ ମଲା ଚୂନ କୁହାଯାଏ। ସେ ମଲା ଚୂନକୁ ଆପଣମାନେ ଆପଣଙ୍କ ଘରେ ବିଭିନ୍ନ ପ୍ରକାର ଜାଗାରେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହା ହେଉଛି ସହଜ ଉପାୟରେ ଘରେ ହୋମମେଡ଼୍ କ୍ୟାଲସିୟମ୍ ପ୍ରସ୍ତୁତର ଉପାୟ। ତେଣୁ ଏଇ କ୍ୟାଲସିୟମ୍ ପ୍ରସ୍ତୁତ କରି ଆପଣମାନେ ରଖିଥିବା ଗାଈ ଓ ମଇଁଷିମାନଙ୍କୁ, ଯେଉଁମାନେ ମୁଖ୍ୟତଃ ମିଲ୍କ ପ୍ରଡ଼କ୍ସନ୍ରେ ଅଛନ୍ତି ବା କ୍ଷୀର ଦେଉଛନ୍ତି, ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଖାଇବାକୁ ଦେବେ। ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଦୁଗ୍ଧ ଉତ୍ପାଦିକା କ୍ଷମତା ଠିକ୍ ରହିବ, ସେମାନଙ୍କର କ୍ଷୀରରେ କ୍ୟାଲସିୟମ୍ ଭାଗ ଠିକ୍ ରହିବ, ଫଳରେ ସେମାନଙ୍କର କ୍ଷୀରର ଯେଉଁ କ୍ୱାଲିଟି ଠିକ୍ ରହିବ। ତତ୍ସହିତ ବିଭିନ୍ନ ପ୍ରକାରର କ୍ୟାଲସିୟମ୍ ଡେଫିସିଏନ୍ସି ଜନିତ ରୋଗ, ଯେପରି ସେମାନଙ୍କ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ରହିବ, ସେମାନଙ୍କର ଠିକ୍ ସମୟରେ ଗରମକୁ ଆସିବେ, ସେମାନଙ୍କର କନସେପସନ୍ ରେଟ୍ ଠିକ୍ ରହିବ, ତତ୍ସହିତ ସେମାନେ ଏଇ ମିଲ୍କ ଫିଭର କିମ୍ବା ହାଇପୋକ୍ୟାଲସେମିଆ ଆଦି ରୋଗରେ ଶିକାର ହେବେ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ଭାବୁଛନ୍ତି ଆମେ ବାହାର କ୍ୟାଲସିୟମ୍ ମହଙ୍ଗା ହେଇଯାଉଛି, ଏତେ ଦାମ ଦେଇ ଆମେ ଦେଇପାରିବୁନୁ, ତେଣୁ ଏହିଭଳି ଆପଣ ଘରୋଇ ଉପାୟରେ କ୍ୟାଲସିୟମ୍ ପ୍ରସ୍ତୁତ କରନ୍ତୁ। ଆପଣମାନେ ରଖିଥିବା ଗାଈ ଓ ମଇଁଷିମାନଙ୍କୁ ଖାଇବାକୁ ଦିଅନ୍ତୁ। ଫଳରେ ଆପଣମାନେ କମ୍ ଖର୍ଚ୍ଚରେ ସହଜ ଉପାୟରେ କ୍ୟାଲସିୟମ୍ ଆପଣମାନଙ୍କର ଗାଈ ଓ ମଇଁଷିମାନଙ୍କୁ ଦେଇପାରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।